ସମସ୍ତେ ଆସନ୍ତୁ ଏ ନାଚ ଗୀତ ଉତ୍ସାହିତ କରିବା। ଠିକ ଅଛି, ବର୍ତ୍ତମାନ ଆମର ଯେତିକି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସମସ୍ତ ବର୍ତ୍ତମାନ ରହିଛି ଯୁକ୍ତ ଲମ୍ବିତ ମଧ୍ୟ ଅନୁରୋଧ କରୁଛି ଯେଉଁମାନେ ବର୍ତ୍ତମାନ ପରିବେଷଣ କରିଥିଲେ ତାଙ୍କୁ ପ୍ରାଇଜ୍ ପ୍ରଦାନ କରନ୍ତୁ। ତା ସହିତ ମୁଁ ଅନୁରୋଧ କରୁଛି ଆମର ଯେତେ ଆଦିବାସୀ ଭାଇ ଭଉଣୀ, ବାପା ମା ଏବଂ ଯେଉଁ ଅତିଥି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଟିକେ ଆମେ ଝୁଲିବା, ଖାଲି ଟିକେ ଟିକେ ବେଶୀ ନାହିଁ, ଟିକେ ହେଲେ ସମସ୍ତେ ଟିକେ ଚଳିବା ଦରକାର। ଆଦିବାସୀର ପରମ୍ପରା ସଂସ୍କୃତି ରହିଛି, ତେଣୁ ଆମେ ବର୍ତ୍ତମାନ ଯୋଉ ଆମର ସିଂହ ନାଚ ଅଛି, ନାଚ ଅଛି, ତା ସହିତ ଆମେ ଝୁଲିବା ବର୍ତ୍ତମାନ ଯୋଉ ଆମର